ସକାଳୁ ସକାଳୁ ଉଠି ଦେଖେ ତ ପରିବାବାଲା ବିକା ଆସିଛି। ପରିବା ସହିତ ତା ସହିତ ଆଣିଛି ମୂଳା ଶାଗ। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ତ ଶାଗ ତ ଘରେ ବା ନିଶ୍ଚିତ। ମୂଳା ଶାଗ ସିନା ଭାଜିକି ଖାଇଦେଲୁ, ବାକି ରହିଗଲା ମୂଳା। ଚାଲନ୍ତୁ ମୂଳାରେ ଆଜି ଗୋଟେ ରାତି ପାଇଁ ରେସିପି କରିବା। ପ୍ରଥମେ ମୁଁ ମୂଳାକୁ ଚୁନ ଚୁନ କାଟିକି ତାକୁ ପାଣିରେ ଧୋଇଦେଲି। ଏପଟେ ମୁଁ ମସଲା ପାଇଁ ଗ୍ରାଇଣ୍ଡର କରିଦେଲି। ଏପଟେ ମୁଁ ଗ୍ୟାସ୍ ଲଗେଇ କରେଇ ସେଥିରେ ବସେଇଲି ଓ ସେଥିରେ ତେଲ, ସୋରିଷ ଆଉ ବଟିଥିବା ମସଲାକୁ ସେଥିରେ ପକେଇ ତାକୁ ଭଲ ଭାବରେ କଷି ସାରିଲି। ଭଲ ଭାବରେ କଷି ସାରିଲା ପରେ ମୁଁ ଟମାଟୋ କିଛି ପକେଇ ତାକୁ ମଧ୍ୟ ଭଲ ଭାବରେ କଷିଦେଲି। ଚୁନ ଚୁନ କାଟିଥିବା ମୂଳା ଓ ଆଳୁକୁ ସେଥିରେ ପକେଇକିରି ସେଥିରେ ଲୁଣ ପକେଇଦେଲି। ଆଉ ମୁଁ କିଛି କଷାକଷି କଲିନି, ଡାଇରେକ୍ଟ ପାଣି ଦେଇଦେଲି। ଏବେ ଆମର ଅଧା ସିଝି ସାରିଲାଣି ମୂଳା। ତାପରେ ତାକୁ ଭଲସେ ଘୋଡ଼େଇକିରି ହେଇଗଲା ଆମର ମୂଳା ବେସର। ଏପଟେ ମୁଁ ରୁଟି ପାଇଁ ରୁଟି କରିଦେଇଥିଲି, ତାକୁ ସେକିଦେଲି। ଆଜି ରାତ୍ରିର ଖାଇବା ମୂଳା ବେସର ଆଉ ରୁଟି। ଆମତି ତ ବହୁତ ଭଲ ଲାଗିଲା, ଘରେ ସମସ୍ତେ ଭଲସେ ଖାଇଲେ। ଆପଣ କେବେ